ଦୁର୍ଗା ପୂଜାରେ କର୍ମ ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତେ ଭାବୁଥିବେ ପରବ ଫିଲ୍ମ କାହିଁକି ଆସିଲାନି, କାହିଁକି ନା 3 ମାସ ପୂର୍ବରୁ ଡିକ୍ଲେୟାର କରାହେଇଥିଲା କି ପରବ ଫିଲ୍ମ ବି ଏଇ ଦଶହରାରେ ଆସିବାର ଥିଲା। କିନ୍ତୁ କିଛି କାରଣରୁ ଫିଲ୍ମ ଘୁଞ୍ଚେଇ ଦିଆଗଲା। ଫାଇନାଲି ଆଜି ଟିଜର ପଳେଇ ଆସିଛି। ଆପଣମାନେ ତ ଦେଖିଥିବେ ନିହାତି ଭାବରେ। ତ ଏଇ ଟିଜରରେ କ'ଣ ଅଛି, କ'ଣ ନାହିଁ, ମାନେ ପରବ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ, ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ। ଫିଲ୍ମରେ କ'ଣ ଅଛି କାହାଣୀ? କର୍ମ ଯେମିତି ସୁପର ଡୁପର ହିଟ୍ ହେଲା, ସେମିତି ପରବ ହବ କି? ତ ସେଇ ବିଷୟରେ ଆଜି କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ମନରେ ଯେଉଁ ଥିଙ୍କିଂଟା ଅଛି, ସେଇଟାକୁ ଆପଣମାନେ ଜାଣିଯିବେ। ତ ଚାଲନ୍ତୁ, ପ୍ରଥମ ଟିଜରରୁ ଆରମ୍ଭ କରିବା। ବାପ ଜେଜେ କାଳରୁ ଗଜପତିରେ ରହିଛୁ, ଏକା ରାଜ ପରିବାରର ସେବା କରୁ। ସେଇ ରାଜ ପରିବାରର ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା। ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି? ସୁବ୍ରତଟିନି କୁଳ ଶିଖର ସମୀରା, ସୁବ୍ରତଟିନି କୁଳ ଶିଖର ସମୀରା। ଜାନନୀ ଜାନନୀ। ପ୍ରଥମେ କଥା ହେବା ଜେପି ମୋସନ ପିକ୍ଚର। ଆଗରୁ ତ ଆପଣମାନେ ଦେଖିଥିବେ, ଦମନ ଫିଲ୍ମ ବହୁତ ହି ହିଟ୍ ଦେଇଥିଲା। ଆପଣମାନେ ବହୁତ ହି ଭଲ ପାଇବା ଦେଇଥିଲେ ଦମନ ଫିଲ୍ମଟାକୁ। ସେଇ ମେକର ମାନେ ଏଇ ଫିଲ୍ମଟାକୁ ତିଆରି କରିଛନ୍ତି। ମାନେ ସେଇ ଫିଲ୍ମ ଯେମିତି ହିଟ୍ ହେଲା, ଚାନ୍ସେସ୍ ଅଛି କି ଏଇ ଫିଲ୍ମ ବି ହିଟ୍ ହେଇଯିବ। କାହିଁକି ନା ଦମନ ଯେମିତି ଅନେକ ଆୱାର୍ଡ଼ ମିଳିଥିଲା, ଠିକ୍ ସେମିତି ଏଇ ଫିଲ୍ମ ବି ବହୁତ ଆଗକୁ ଯିବ ବୋଲି ପ୍ଲାନିଂ ଚାଲିଛି। ଜେପି ମୋସନ ପିକ୍ଚରରେ 3 ମାସ ପୂର୍ବରୁ ଯେତେବେଳେ ଟିଜର ଆସିଥିଲା, ଫାଷ୍ଟ ଲୁକ୍ ଆସିଥିଲା ପରବର, ଦଶହରାରେ ରିଲିଜ୍ ହେବା ପାଇଁ ସମସ୍ତେ ଦର୍ଶକମାନେ ସମସ୍ତେ କହୁଥିଲେ ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ମାନେ ଲଢ଼େଇ ହେବ। କିନ୍ତୁ କିଛି କାରଣବଶତଃ ଫିଲ୍ମଟା ରିଲିଜ୍ ହେଇପାରିଲା ନାହିଁ। ସେଥିପାଇଁ ଆଗକୁ ଘୁଞ୍ଚେଇ ଦିଆଯାଇଛି, ଯାହାକି ଡିସେମ୍ବର 20 ତାରିଖରେ ରିଲିଜ୍ ହେବ। ତା ପୂର୍ବରୁ ଫିଲ୍ମର ଷ୍ଟୋରି ବିଷୟରେ କଥା ହେବ। ଆକ୍ଚୁଆଲି କ'ଣ ଅଛି ଫିଲ୍ମରେ? ଯେମିତିକି ମୁଁ ଆଗରୁ ବି କହିଥିଲି, ଆଗରୁ ଯେଉଁ ଫାଷ୍ଟ ଲୁକ୍ ଆସିଥିଲା ସେତେବେଳେ ମୁଁ କହିଥିଲି କି ଫିଲ୍ମରେ ଆମ ଓଡ଼ିଶା ପାଖାପାଖି କିଛି ରାଜ୍ୟ ଅଛି, ଯାହାକି ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଏହିସବୁ ରାଜ୍ୟମାନଙ୍କରୁ କିଛି ଲୋକ ଆମ ଓଡ଼ିଶାକୁ, ଓଡ଼ିଶା ମାଟିକୁ ଛଡ଼େଇ ନେବାକୁ ବସିଥାନ୍ତି। ଦେନ୍ ଆମ ମହାନଦୀ ପାଣି କେମିତି ଛତିଶଗଡ଼କୁ ଯାଉଛି, ସେଇ ଉପରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସବୁ ଟିକେ ଟିକେ ଏଇ ଫିଲ୍ମରେ ଆଡ଼୍ ଅଛି। ଯାହାକି ଓଡ଼ିଶାର ମାଟିକୁ ଯେତେବେଳେ ଛଡ଼େଇ ନେଉଛନ୍ତି, ଓଡ଼ିଶାର ଗଜପତି ଜିଲ୍ଲା, ସେଇଠିକାର ମାଟିକୁ ସେମାନେ ଛଡ଼େଇ ନେଉଛନ୍ତି, ଯାହାକି ସେଇଠିକାର ରାଜା କେତେ କଷ୍ଟ କରିକି ସେଇ ଜାଗାକୁ ରଖିଛନ୍ତି, ଆଗରୁ ଶାସନ କରି ଆସିଛନ୍ତି। ଆଉ ସେଠି ଯେତିକି ଅଛନ୍ତି, ଆପଣ ଯେମିତି ଦେଖିଲେ ଆକ୍ଟର ଚୌଧୁରୀ ଜୟପ୍ରକାଶ ଆଉ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଦୀପନ୍ୱିତ, ସୂର୍ଯ୍ୟମୟୀ, ଏସବୁ ବଢ଼ିଆ ବଢ଼ିଆ କଳାକାରମାନେ ଅଛନ୍ତି। ଆଉ କଳାକାରମାନେ ଆଗ ଧାଡ଼ିର ସମସ୍ତେ ସିନିୟର ଆର୍ଟିଷ୍ଟ ଯାହାକୁ କୁହାଯାଏ, ସେଇମାନେ ଅଛନ୍ତି। ତ ସେଇଭଳିଆ କାହାଣୀ ହେଇଛି। ଆପଣଙ୍କୁ ଯେମିତି କହିଲି, ଅଲଗା ରାଜ୍ୟମାନଙ୍କରୁ ମାଟି, ପାଣି, ପବନ ଯାହାକି ଅନ୍ୟ ରାଜ୍ୟର ଲୋକମାନେ ଛଡ଼େଇ ବସିଛନ୍ତି, ସେଇଟାକୁ କେମିତି କଣ୍ଟ୍ରୋଲ କରାହେଉଛି, ଏଇ ଫିଲ୍ମରେ ଦର୍ଶାଯାଇଛି। ମେ ବି ଯାହା ଟିଜରରୁ ଲାଗିଲା, ଆଉ ଫିଲ୍ମ ଦେଖିଲା ପରେ ଯାହା ଜଣାପଡ଼ିବ। ଯେମିତି କୁହାଯାଏ ଓଡ଼ିଶାରେ 12 ମାସରେ 13 ପର୍ବ, ତା ସଂସ୍କୃତି ପରମ୍ପରାକୁ ରଖିକି ଏଇ ଫିଲ୍ମରେ ଦିଆଯାଇଛି। ଟୋଟାଲ କହିବାକୁ ଗଲେ ଓଡ଼ିଶାର କଲଚରାଲକୁ, ଚାଲିଚଲଣି, ଏଇସବୁ ଏଇ ଫିଲ୍ମରେ ଅଛି। ଆପଣମାନେ ଦେଖିଥିବେ ଯେତିକି ବି ହିଟ୍ ଫିଲ୍ମ, ଦମନ ଦେଖିଲେ, ଦମନ ଫିଲ୍ମ କ'ଣ ବହୁତ ଆଗକୁ, ମାନେ ଆପଣମାନେ ଭଲ ପାଇବା ଦେଲେ। ତାପରେ ଓଡ଼ିଶା ବାହାରେ ଭାରତର ଅନେକ ଜାଗାରେ ଏଇ ଫିଲ୍ମଟା ଆଜି ଯାଏଁ ଚାଲିଛି। ଆଜି ଯାଏଁ ଓଟିଟି ପ୍ଲାଟଫର୍ମରେ ମଧ୍ୟ ଦମନ ଫିଲ୍ମ ଚାଲିଛି, କାହିଁକିନା ଓଡ଼ିଶାର ପରମ୍ପରାକୁ ନେଇକି ସେଇ ଫିଲ୍ମଟା କରାହେଇଥିଲା। ଠିକ୍ ସେମିତି ପରବ ଫିଲ୍ମଟା ବି ଓଡ଼ିଶାର ଗଜପତି ଜିଲ୍ଲାରେ ଯେଉଁ କିଛି ପରମ୍ପରା ଅଛି, ତାପରେ ଆମ ଗଜପତି ମାନେ କ'ଣ, ଆମ ଓଡ଼ିଶାରେ ଓଡ଼ିଶାର କିଛି ପରମ୍ପରାକୁ ନେଇକି ଫିଲ୍ମଟା କରାହେଇଛି, ଯାହାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏଇ ଫିଲ୍ମଟା। ଦେଖାଯାଉ ଆଗକୁ ଫିଲ୍ମ ରିଲିଜ୍ ହେଲା ପରେ କ'ଣ ହେଉଛି। ତ ଏଇ ଫିଲ୍ମ ଡାଇରେକ୍ଟର ଅଛନ୍ତି ଚିନ୍ମୟ ଦାସ। ଆପଣମାନେ ଯଦି ଦେଖିଥିବେ, ବାଜି ରାଉତ ଫିଲ୍ମ ଆୱାର୍ଡ଼ ମିଳିଥିଲା, ସେଇ ଫିଲ୍ମ ସେ କରିଥିଲେ। ଅବଶ୍ୟ ବେଶୀ ଫିଲ୍ମ କରିନାହାନ୍ତି। ନୂଆ କଳାକାରମାନଙ୍କୁ ଚାନ୍ସ ମିଳିବା ଦରକାର, ତ ତାଙ୍କୁ ଚାନ୍ସ ମିଳିଛି, ସେଇଟା ବଡ଼ କଥା। ଆଉ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିକି ତାଙ୍କୁ ବି ବହୁତ ହି ଏକ୍ସପିରିଏନ୍ସ ମିଳିଥିବ। ଏଇ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଛନ୍ତି ଦୀପେନ୍ଦ୍ର ସାମଲ ଆଣ୍ଡ କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ। ତ ଫାଇନାଲି ଏଇ ଫିଲ୍ମଟା ଡିସେମ୍ବର 20ରେ ରିଲିଜ୍ ହେବ। ଆପଣମାନେ ଏଇ ଫିଲ୍ମ ବିଷୟରେ ଯାହା ଭାବୁଥିଲେ, ଯାହା ମନରେ କିଛି କିଛି ଚିନ୍ତା ଥିଲା କି କ'ଣ ଅଛି ଫିଲ୍ମରେ, ତ ଆପଣମାନେ ସବୁ କିଛି ପାଇଯାଇଥିବେ। ମୁଁ ତ ଯାହା ଗେସ୍ କଲି, ସେଇଟା କହିଦେଲି। ଏକ୍ଜାକ୍ଟଲି ହେଇନଥାଇପାରେ, ଫିଲ୍ମ ଦେଖିଲା ପରେ ଯାହା ଜଣାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ।